তোমা হৃদয়ের যে আলোড়ন সৃষ্টি হয়েছে তা ফলরে তুমি সাধনার মার্গ সন্ধান করিব। মো তোম নিকটকু পুনর্বার আসবি সেই আলোড়নকু প্রবলতর করা। তোমার জাগরণ নহেবা পর্যন্ত জগত অসুরক্ষিত দেবী। চতুর্পার্শ্বরে প্রবল শক্তির উত্থান ঘটুছে। শিবশক্তিঙ্কর মিলন নহেলে দুষ্টমানঙ্ক সংহার অসম্ভব। প্রণাম হে মহেশ্বর, প্রণাম। কল্যাণ হেউ ঋষিবর, মু আপনমানঙ্ক সম্মুখরে এক বিশেষ অনুরোধ নেই উপস্থিত হয়েছি। আদেশ করন্তু প্রভু। আমি সর্বদা আপনক আদেশ পালন করিবাকু প্রস্তুত প্রভু। হে ঋষি গৌতম, হে ঋষি দধিচি, আপন মানে মোর প্রধান ভক্ত মানক মধ্যে গণ্য হো। মু আপন মানক উপরে এক গুরু দায়িত্ব অর্পণ করিবাকু চাহুছি। দেবী পার্বতীঙ্কর জাগরণ কাল উপস্থিত। দীর্ঘকাল দেবী জগদম্বা নিজকে মায়াজালে আচ্ছন্ন করে রাখিছন্তি। অতএব তাঙ্কর জাগরণ সহজ হেব নাহি। মু চাহে আপন মানে দেবী পার্বতীঙ্কু মার্গদর্শন করান্তু। প্রভু, ইয়ে তো আমার পরম সৌভাগ্য। কেউ উপায়ে দেবীঙ্কু মার্গদর্শন করিব প্রভু? হে ঋষি দধিচি, আপনক আশ্রমকু দেবীঙ্কু নেই আসিবাকু হেব। আপন শীঘ্র কাশীধামকু গমন করন্তু, মু দেবীঙ্কু নেই সেই স্থানকু আসিবি। হে ঋষি গৌতম, আপন যোগ শিক্ষা দ্বারা দেবীঙ্কু সঠিক মার্গদর্শন করান্তু। এই গুরু দায়িত্ব আপনঙ্কর ঋষিবর। যথাজ্ঞা প্রভু, মু অতি শীঘ্র কাশীধামকু গমন করিবি। দেবীঙ্ক জাগ্রত পাইঁ সর্বপ্রকারর সহায়তা করিবি মু। মো নিশ্চিন্ত হেলি। দেবী প্রাতঃকালরু মো ডম্বরুর নিনাদ শুনে অস্থির হয়ে উঠিছন্তি। মু দেবীঙ্কু শান্ত করি কাশীধামকু যাত্রা করিবি। জয় অসুর অধিপতি জলন্ধরঙ্কর জয়! জয় অসুর অধিপতি জলন্ধরঙ্কর জয়! জয় অসুর অধিপতি জলন্ধরঙ্কর জয়! জলন্ধর, যাও পুত্র, সিংহাসন গ্রহণ কর। মনে রাখ, তুম উপরে এই অসুরকুলর দায়িত্ব ন্যস্ত হেলা। শপথ কর, তুমি অসুরকুলর মর্যাদা রক্ষা করিব। শপথ কর, তুমি অসুরকুলর মর্যাদা রক্ষা করিব। যাও পুত্র। Thank you.
ମୁଁ ଶପଥ କରୁଛି, ଅସୁର କୁଳକୁ ତ୍ରିଲୋକରେ ଶ୍ରେଷ୍ଠ କରିବି ମୁଁ। ଜୟ ଅସୁର ଅଧିପତି ଜଳନ୍ଧରଙ୍କର ଜୟ। ଜୟ ଅସୁର ଅଧିପତି ଜଳନ୍ଧରଙ୍କର ଜୟ। ଜୟ ଅସୁର ଅଧିପତି ଜଳନ୍ଧରଙ୍କର ଜୟ। ମୁଁ ତୁମକୁ ଅଭିନନ୍ଦନ ଜଣାଉଛି ଅସୁର ଅଧିପତି। ସମସ୍ତ ଅସୁର ତୁମର ନେତୃତ୍ୱରେ ଜୀବନ ଯାପନ କରିବେ। ଆମେ ତ୍ରିଲୋକ ଶ୍ରେଷ୍ଠ ହେବାକୁ ଇଚ୍ଛୁକ। ଯା ପୁତ୍ର। ଦେଖା ବସିଛ ଅସୁରଗଣ ତୁମକୁ ପାଇ କେତେ ଅଧିକ ଆନନ୍ଦିତ। ପୁତ୍ର, ଏଥର ତୁମର ବିବାହ ସମ୍ପୂର୍ଣ୍ଣ କରିବାକୁ ହେବ। ସ୍ମରଣ ରଖ, ତୁମେ ଅସୁରାଧିପତି ଜଳନ୍ଧର, ସେହିଭଳି ଆଚରଣ କରିବ ବସିଛ। ମୋର ତୁମ ଉପରେ ବହୁତ ଆଶା। ଯଥା ଆଜ୍ଞା ଗୁରୁଦେବ। ଜୟ ଅସୁରାଧିପତି ଜଳନ୍ଧରଙ୍କର ଜୟ। ଜୟ ଅସୁରାଧିପତି ଜଳନ୍ଧରଙ୍କର ଜୟ। ପାର୍ବତୀ, ଆଜି ମଧ୍ୟ ପରମାନ୍ନ ପ୍ରସ୍ତୁତ କରୁଛନ୍ତି ସ୍ୱହସ୍ତରେ, କିନ୍ତୁ କୌଣସି ମୋତେ ସ୍ମରଣ କରିପାରୁନାହାନ୍ତି। କାହା ପାଇଁ ସେ ପ୍ରସ୍ତୁତ କରୁଛନ୍ତି? ମାତା, ଦେବୀଙ୍କର ଚେତନା ସକ୍ରିୟ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଆଉ ଦୁଶ୍ଚିନ୍ତା କରନ୍ତୁନି। ଦେବୀଙ୍କୁ ଏବେ ରାଜସୁଖ ପରିତ୍ୟାଗ କରି ତପସ୍ୟା ପରିବେଶକୁ ଯିବାକୁ ପଡ଼ିବ। ଆପଣ ତାଙ୍କୁ ଆହ୍ୱାନ କରନ୍ତୁ। ମୁଁ ପ୍ରହରୀମାନଙ୍କୁ ନିର୍ଦ୍ଦେଶ ଦେଉଛି, ସେମାନେ ପାର୍ବତୀଙ୍କୁ ଡାକି ଆଣିବେ। ମହାରାଜ, ଆପଣ ପାର୍ବତୀଙ୍କୁ କୁହନ୍ତୁ ଯେଉଁ ପରମାନ୍ନ ସେ ନିଜ ହସ୍ତରେ ପ୍ରସ୍ତୁତ କରିଛନ୍ତି ତାହା ଯେମିତି ମହାଦେବଙ୍କୁ ଅର୍ପଣ କରିବେ। ଅବଶ୍ୟ। ପ୍ରହରୀ, ପ୍ରହରୀ, ମୁଁ ଦେବୀଙ୍କର ହସ୍ତ ପ୍ରସ୍ତୁତ ପରମାନ୍ନ ଗ୍ରହଣ କରି ଧନ୍ୟ ହେବି। ମାତା, ଆପଣଙ୍କ କନ୍ୟା ଅନ୍ନପୂର୍ଣ୍ଣା ରୂପେ ଯୁଗେ ଯୁଗେ ମୋତେ ଭୋଜନ ପ୍ରଦାନ କରି ଧନ୍ୟ କରିଛନ୍ତି। ଆପଣଙ୍କର ଅଶେଷ କୃପା ମହେଶ୍ୱର। ପାର୍ବତୀଙ୍କର ଏହି ବିସ୍ମରଣ ସମୟରେ ବି ଆପଣ ତାଙ୍କୁ ଉପେକ୍ଷା କରିନାହାନ୍ତି, କନ୍ୟାର ମାତା ପିତା ଭାବରେ। ସେଥିପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞ। ମାତା, ଦେବୀ ଏବଂ ମୁଁ ଅଭିନ୍ନ, ତାଙ୍କୁ ଅବଜ୍ଞା କରିବା ଅର୍ଥ ନିଜକୁ ଅବଜ୍ଞା କରିବା।
ପାର୍ବତୀ ଆସୁଛନ୍ତି। ହେ ପର୍ବତ ରାଜ, ପ୍ରୟୋଜନ ହେଲେ ଆପଣଙ୍କ ସମ୍ମୁଖରେ ମୋତେ ଦେବୀଙ୍କୁ କ୍ରୋଧାନ୍ୱିତ କରିବାକୁ ପଡ଼ିବ। ଦୟାକରି ଆପଣ ଏଥିପାଇଁ ଅନୁମତି ଦିଅନ୍ତୁ। ଅବଶ୍ୟ ଦେବାଦିଦେବ, ମୁଁ ଚାହେଁ ଯେତେ ଶୀଘ୍ର ସମ୍ଭବ ଦେବୀ ନିଜର ମହିମାରେ ବିକଶିତ ହୁଅନ୍ତୁ। ମାତା କିଏ ଆସିଛନ୍ତି? ମୁଁ ପର୍ବତେଶ୍ୱରଙ୍କ ପାଖରୁ ତାଙ୍କ କନିଷ୍ଠା କନ୍ୟାଙ୍କୁ ଭିକ୍ଷା ଚାହୁଁଛି। ଆପଣ ପୁନର୍ବାର ହିମାଳୟ ଭବନରେ କ'ଣ କରିବି ରାଜକୁମାର? ଆପଣଙ୍କ ଦର୍ଶନ ଲାଭର ଆଶାରେ ବାରମ୍ବାର ମୋତେ ଏହି ପର୍ବତ ରାଜ୍ୟକୁ ଆସିବାକୁ ପଡ଼ୁଛି। ତାପରେ ଯେଉଁ ଘଟଣା ସବୁ ଘଟିଛି, ଯୋଗୀବର କୌଣସି ଘଟଣା ତ ଘଟିନି। ମୋତେ ଲାଗୁଛି ପିତାମାତାଙ୍କ ସମ୍ମୁଖରେ ଆପଣ ସଙ୍କୋଚବୋଧ କରୁଛନ୍ତି। କ'ଣ ହେଇଛି ପାର୍ବତୀ? ଯୋଗୀବର କେଉଁ ଘଟଣା କଥା କହୁଛନ୍ତି? କିଛି ନାହିଁ ମାତା, କିଛି ନାହିଁ। ଏ ପରମାନ୍ୟ କ'ଣ ୟାଙ୍କରି ପାଇଁ? ଅବଶ୍ୟ ହେ ପର୍ବତ ରାଜକନ୍ୟା, ମାତା, ମୁଁ ଏହି ପରମାନ୍ୟ ସେବନ କରି ପରମ ତୃପ୍ତି ଲାଭ କରିବି। ଆଉ କୌଣସି ଭୋଜନର ପ୍ରୟୋଜନ ନାହିଁ। ଆପଣ କ'ଣ କୌଣସି ବିଶେଷ ଉଦ୍ଦେଶ୍ୟରେ ଆସିଛନ୍ତି ଯୋଗୀବର? ଅବଶ୍ୟ, ଜଣଙ୍କୁ ମାର୍ଗଦର୍ଶନ କରିବା ଉଦ୍ଦେଶ୍ୟରେ ହିଁ ଆସିଛି। ତାଙ୍କର ସିଦ୍ଧାନ୍ତ ଉପରେ ଭବିଷ୍ୟତ ନିର୍ଭର କରୁଛି। ମୋର ଧାରଣା ତାଙ୍କ ପକ୍ଷେ ଏଭଳି ସିଦ୍ଧାନ୍ତ ନେବା ଏତେ ସହଜ ନୁହେଁ। ଯିଏ ତାଙ୍କୁ ମାର୍ଗଦର୍ଶନ କରେଇବେ ତାଙ୍କ ବିଷୟରେ ମୁଁ ନିଶ୍ଚିନ୍ତ ନୁହେଁ। ଅର୍ଥାତ୍ ମାତାପିତାଙ୍କ ସମ୍ମୁଖରେ ଆପଣ ଅନ୍ତତଃ ଏତିକି ତ ସ୍ୱୀକାର କଲେ ଯେ ମୁଁ ଆପଣଙ୍କ ମାର୍ଗଦର୍ଶନ କରିବା ଉଦ୍ଦେଶ୍ୟରେ ହିଁ ଆସିଛି। ଏହା ତ ପରମ ସୌଭାଗ୍ୟର କଥା କନ୍ୟା। ଅବଶ୍ୟ ପୁତ୍ରୀ, ତୁମେ ଯଦି ସାଧନା କରିବାକୁ ଇଚ୍ଛା କରିବ ମୁଁ ବାଧା ପ୍ରଦାନ କରିବିନି। ବିଶେଷ କରି ଏଇ ଯୋଗୀବର ଯେତେବେଳେ ତୁମ ମାର୍ଗଦର୍ଶନର ଦାୟିତ୍ୱ ନେଉଛନ୍ତି। ମୁଁ ଜାଣିନି କେଉଁ ମାୟା ଦ୍ୱାରା ଏଇ ଯୋଗୀବର ସମସ୍ତଙ୍କୁ ବଶୀଭୂତ କରିଦେଉଛନ୍ତି। ଏ ସମୟରେ କୌଣସି ସିଦ୍ଧାନ୍ତ ନେବା ମୋ ପକ୍ଷେ ସମ୍ଭବ ନୁହେଁ। ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ସମ୍ୟକ ଭାବେ ମୁଁ ଏପର୍ଯ୍ୟନ୍ତ ଉପଲବ୍ଧି କରିପାରିନି। ପୁତ୍ରୀ, ପୁତ୍ରୀ, ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ। ଦେବୀଙ୍କ ହୃଦୟ ଅସ୍ଥିର ହୋଇଛି, ମୁଁ ତାଙ୍କୁ ସିଦ୍ଧାନ୍ତ ନେବାକୁ ବାଧ୍ୟ କରିବି। ଆପଣ ନିଶ୍ଚିନ୍ତ ରୁହନ୍ତୁ। ମହେଶ୍ୱରୀ ମହାଶକ୍ତି ମହାଧୀ।
ଯୋଗୀବର ଯାହା ଇଚ୍ଛା ତା କରି ମୋତେ ସାଙ୍ଗରେ ନେଇଯିବେ। କଣ କହୁଛ କଣ ତୁମେ ସଖୀ? ସିଏ ତୁମକୁ କେଉଁଠିକୁ ନେଇଯିବେ? ସଖୀ ତାଙ୍କ ଆଶ୍ରମକୁ ନେବେ ତାହେଲେ ତ ଭଲ, ଏଥିରେ ଏତେ କ୍ରୋଧିତ କାହିଁକି ସଖୀ? କଣ ହେଇଛି ତମମାନଙ୍କର, କଣ ହେଇଛି, କାହିଁକି ଏତେ ବିଶ୍ୱାସ କରୁଛ ସେ ଯୋଗୀବରଙ୍କୁ? ତାଙ୍କୁ ବିଶ୍ୱାସ କରିବୁନି ତ ଆଉ କାହାକୁ ବିଶ୍ୱାସ କରିବୁ ସଖୀ? ସିଏ ତ ଯୋଗୀ ଶ୍ରେଷ୍ଠ, ସର୍ବଗୁଣର ଆଧାର। ବାଦ୍ୟ ଶୁଣିପାରୁଛ? ବାଦ୍ୟ ବାଦ୍ୟ କାଇଁ କାଇଁ ନାଇଁ ତ ଡମ୍ବରୁ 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 ଧ୍ୱନି ଡମ୍ବରୁ କିଏ ଡମ୍ବରୁ ବଜାଉଛି? ଏଇ ଡମ୍ବରୁ ଧ୍ୱନି କିଏ କିଏ ଏଇ ଡମ୍ବରୁ ବଜାଉଛି? କିଏ କିଏ ଏଇ ଡମ୍ବରୁ ବଜାଉଛି? କିଏ ସଖୀ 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 କ'ଣ କରୁଛନ୍ତି? କର୍ଣ୍ଣକୁ ସେହି ବାଦ୍ୟର ଧ୍ୱନି ଭାସି ଆସୁଛି କେମିତି? କେଉଁଠି କେଉଁଠି ଲୁଚି ରହିଛି ସେହି ସେହି ଡମ୍ବରୁ? କେଉଁଠି